ହେଇଟି କହି ଦଉଛି ଚୁପଚାପ ଉଠିକି ଯାହା ବାସନ ଧୋଇଦବ ଭଲରେ ଭଲରେ, ନହେଲେ ମୋଠୁ ଖରାପ କେହି ଏବେନି କହିଦଉଛି। ହଁ ମନେ ରଖିଥାଅ। ମୁଁ ଯାଇପାରେ ନା ବୁଝିଲ। ମୁଁ ଖାଇକି ଆସିଲି, ମୋ ପେଟ ଭାରି ହେଇଯାଇଛି, ମତେ କୁହାଉଛି ବାସନ ଧୋଇବା। ତମେ ସ୍ତ୍ରୀ ଲୋକଟା ହେଇଛ, ମୁଁ ତମକୁ ବାହା ହେଇକି ଆଣିଛି, ତମେ ବାସନ ଧୋଇବ ନା ମୁଁ ଧୋଇବି ମ? କଣ କହୁଥିଲ କଣ କହୁଥିଲ? ଆଉଥରେ କହିଲ। ସେ ଜିଭକୁ କାଟିଦେବି। ଏମିତି ଖଟ ଉପରେ ଚଢିକି କଣ ଡରଉଛ ମତେ? କଣ ଡରଉଛ? ଆ ଡରେଇଲିଣି କୋଉଠି ବା? ଏପର୍ଯ୍ୟନ୍ତ ମୋ ରୂପ ଦେଖିନ? ଏଇ ଛୁରୀଟାକୁ ଦେଖିଛ? ଆଖିରେ ଫୁଟେଇ ଦେବି ଢେଗା ଆଖିକୁ। ଚିନିଥିବ ବସିକି ଅନ୍ଧ ଭଳିଆ ଅଣ୍ଡାଳି ହଉଥିବ। ମାଇପକୁ ଖୋଜିଲେ ବି ପାଇବନି, କି ପିଲା ଛୁଆକୁ ଅଣ୍ଡାଳି ହଉଥିଲେ ଖୋଜିଲେ ବି ପାଇବନି କହିଦଉଛି। ହଁ ଜେଜି କୋଉଠି ବା ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ଛତୁଆ ମିଳୁଥିଲା? ମତେ ମିଛ କଥା କହୁଛ ତମେ? ଇଲେ ହେଇଲୋ, ମୁଁ ମିଛ କାହିଁ କହିବି? ଆଲୋ, ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ଆମେ ପଢୁଥିଲା ବେଳେ ତମେ ତ ଥରେ ଯିବାକୁ କୁନ୍ଥଉଛ, ଆମେ 4-5 ଥର ଯାଇକି ନେଇକି ଆସୁଥିଲୁ। କେହି ଆମକୁ ଚିହ୍ନି ପାରୁନଥିଲେ ଆମେ ସପ୍ତମ ଅଷ୍ଟମରେ ପଢୁଛୁ ବୋଲି। ହେଲା ଯା ନେଇକି ଆସିବୁ, ଯା। ତତେ କେହି ଚିହ୍ନି ପାରିବେନି। ଆଉ ତୁ ତ ସେମିତିରେ ବାଣ୍ଠୁଟା ହେଇଛୁ, ତତେ କିଏ ଚିହ୍ନିବ ବା? ଜେଜି ଯାଉନ ତମ ଝିଙ୍କକୁ କହିବ, ସିଏ ବି ଯାଇକି ନେଇକି ଆସିବ। ସେ ତ ସପ୍ତମ ଶ୍ରେଣୀରେ ପଢୁଛି ନା, ତାକୁ ଯାଉନ କହିବ ଛତୁଆ ନେଇକି ଆସିବ। ସେ ପୋଡା ମୁହାଟା ଯଦି ଛତୁଆ ଆଣିବା ପାଇଁ ଯାଉଥାନ୍ତା, ମୁଁ ଆହୁରି 10 କୁଇଣ୍ଟାଲ ହେଇସାରନ୍ତି। ଟୋକା ଖଣ୍ଡକ ମତେ ଯାହା ନାକେଦମ କରିକି ରଖୁଛି। ଛତୁଆ ଆଣିବା ପାଇଁ କହିଲା ବେଳକୁ ମତେ କହିବ ମୁଁ ହାଇସ୍କୁଲରେ ପଢିଲି, ମୁଁ କଣ ଛତୁଆ ଆଣିବାକୁ ଯିବି? ପୋଡା ମୁହା ଖଣ୍ଡ କଣ କମ? ନହେଲେ ମୁଁ କଣ ତମମାନଙ୍କ ପାଖକୁ ଦୌଡ଼ି ଦୌଡ଼ିକା ଏତେ ବାଟ ଆସୁଥାନ୍ତି ଛତୁଆଟା ପାଇଁ? ବୁଢୀ କଥା ମୁଁ ବୁଝୁଛି ଘରକୁ ଗଲେ। ର ଛୁଆ ବୁଢୀ ସମସ୍ତଙ୍କୁ ଯାଇକି ବୁଲି ବୁଲିକା କହୁଛି ମୋ ପାଇଁ ଛତୁଆ ନେଇକି ଆସିବା ପାଇଁ। ମରିଯାଉଛି ଛୁଆ ଖାଇବ ବୁଲିକା, ଖା ହଉଛି। ମୁଁ କିଛି ଛତୁଆ ଆଣିବା ପାଇଁ ଯାଉନି। ଯା ତୁ ଘରକୁ ଯା। ବୁଢୀ କଥାରେ ପଡିକି ପଳେଇ ଆଇଛି ଛତୁଆ ନେବ ବୁଲିକା। ଯା।